କେଉଁ ବି ବିବାହିତା ସ୍ତ୍ରୀ ବା ମହିଳାକୁ ନିଜ ବସରେ କରିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଲେମ୍ବୁରେ ବଶୀକରଣ କରି କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରିପାରିବେ, ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଯଦି ଆପଣ କେଉଁ ଝିଅ ବା ମହିଳାକୁ ଭଲ ପାଉଛନ୍ତି ହେଲେ ସିଏ ଆପଣଙ୍କର କିଛି କଥା ମାନୁନି, କେଉଁଥିରେ ରାଜି ହେଉନି, ତେବେ ଆପଣ ଏହି ବଶୀକରଣ ପ୍ରୟୋଗ କରିପାରିବେ, ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି, ତେଣୁ ମୋର ଅନୁରୋଧ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ ଯେମିତି କହିବେ ସେ କରିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ଗୋଟେ ଲେମ୍ବୁ, 6 ଲବଙ୍ଗ, କଳା ସୂତା, ସାଧା କାଗଜ ଓ କଲମ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଠିକ୍ ଅଛି, ତେବେ ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ ରାତି 11 ରାତି 12 ମଧ୍ୟରେ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ସାଧା କାଗଜରେ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାହାର ନାମ ରୀନା ଏବଂ ଆପଣଙ୍କର ନାମ ଜିତୁ, ତେବେ ଆପଣ ଏହିପରି ଲେଖିବେ, ରୀନା ପ୍ଲସ୍ ଜିତୁ। ଠିକ୍ ଅଛି, ଆଉ ତା ତଳେ ଆପଣ ଏହି ଶବ୍ଦକୁ ଲେଖିବେ, ଅଲ୍ ବଦୁଦୁ। ତାପରେ ଆପଣ କ'ଣ କରିବେ, ଲେମ୍ବୁକୁ ମଝିରୁ ଏହିପରି ଦୁଇ ଫାଳ କରି କାଟିଦେବେ, ଆଉ ଏହି ଯେଉଁ 6 ଲବଙ୍ଗ ଆଣିଛନ୍ତି ଏହି ଲବଙ୍ଗକୁ ଲେମ୍ବୁର ଗୋଟେ ଫାଳରେ 3 ଏବଂ ଆଉ ଗୋଟେ ଫାଳରେ 3 ଲବଙ୍ଗ ଏହିପରି ଫୋଡ଼ିଦେବେ, ଆଉ ଏଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ତାପରେ ଆପଣ ଏହି କାଗଜକୁ ଲେମ୍ବୁ ମଝିରେ ରଖିବେ ଏବଂ କଳା ସୂତାରେ ଏହି ଲେମ୍ବୁକୁ ବାନ୍ଧିଦେବେ। ଦେଖନ୍ତୁ କିପରି ବନ୍ଧା ହେଉଛି, ଲେମ୍ବୁକୁ ଏହିପରି ବାନ୍ଧି ସାରିବା ପରେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ 7 ଉଚ୍ଚାରଣ କରି ଏଥିରେ ଫୁଙ୍କିଦେବେ ଏବଂ ଏହି ଲେମ୍ବୁକୁ ସାଙ୍ଗେ ସାଙ୍ଗେ ନେଇ ନିଜ ଅଗଣାରେ ପୋତିଦେବେ। ଏହି ବିଧିଟି କରିବାର ମାତ୍ର ସପ୍ତାହ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ତାକୁ ଯାହା କହିବେ ଯେମିତି କହିବେ ସେ କରିବ। ଧନ୍ୟବାଦ।